ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ମା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଗଣିତ ପ୍ରଶ୍ନାବଳୀ ରହିଛି, ପରୀକ୍ଷା ପାଇଁ ନିଶ୍ଚିତ ଭାବେ ଉପକୃତ ହେବ। ପରୀକ୍ଷାରେ ଆସିଥିବା 2019 ମସିହାରେ ପଡ଼ିଥିବା ପ୍ରଶ୍ନଟିଏ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ଟେକ୍ନିକ୍ଟା ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରନ୍ତୁ, ଯାହା ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ କାମରେ ଆସିବ। ଦେଖିବା, ଏ ପାଖରେ ପ୍ରଶ୍ନ ଅଛି, ଅମିତ 1200 ଟଙ୍କା ଦେଇ ଗୋଟେ ଟେବୁଲ୍ କିଣିଲା ଆଉ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ଗୋଟେ ଟେବୁଲ୍ କିଣିଲା 1200 ଟଙ୍କାରେ ଆଉ ମରାମତି ଖର୍ଚ୍ଚ କଲା 200 ଟଙ୍କା ଦେଇକିରି। ତାପରେ ସେ ଟେବୁଲ୍କୁ ସେ କ'ଣ କଲା? 1680 ଟଙ୍କାରେ ତାକୁ ବିକ୍ରି କରିଦେଲା। ତ 1680 ଟଙ୍କାରେ ବିକ୍ରି କଲା ପରେ ତାର ଲାଭ ହେଲା କି କ୍ଷତି ହେଲା? କେତେ ଲାଭ ବା କ୍ଷତି, କେତେ ଶତକଡ଼ା ଲାଭ ବା କ୍ଷତି ହେଲା, ଦେଖିବାର ଅଛି। ତ ବର୍ତ୍ତମାନ ଯଦି ଦେଖିବା, ୟାକୁ ପ୍ରଶ୍ନକୁ ଦେଖିବା, ତାହେଲେ ଏ ପାଖରେ ଦେଖିବା, 1200 କିଣା ଦାମ ହେଲା 1200 ଟଙ୍କା। 1200 ଟଙ୍କାରେ କିଣିଥିଲା ଆଉ 200 ଟଙ୍କା ମରାମତି ପାଇଁ ଖର୍ଚ୍ଚ କରିଥିଲା। ଟୋଟାଲ୍ 1400 ଟଙ୍କା ତାର ଖର୍ଚ୍ଚ ହେଇଥିଲା। କିନ୍ତୁ ସେ ବିକିଲା କେତେରେ? 1680 ଟଙ୍କାରେ ସେ ତାକୁ ବିକ୍ରି କରିଦେଲା। ତ 1400 ଟଙ୍କାରେ କିଣିଲା, 1680 ଟଙ୍କାରେ ବିକ୍ରି କଲା। ତା ଅର୍ଥ ହେଲା, କମ୍ ଦାମରେ କିଣିକିରି ଯଦି ଅଧିକ ଦାମରେ ବିକ୍ରି କରେ, ତାର କ'ଣ ହୁଏ? ଲାଭ ହୁଏ। ତ କମ୍ ଦାମରେ କିଣିକିରି ଯଦି ଅଧିକ ଦାମରେ ବିକ୍ରି କଲା, ତାର ଲାଭ ହେଲା। କେତେ ଲାଭ ହେଲା ନା 1680 ବିଭକ୍ତ ବିୟୋଗ 1400 ସମାନ 280 ଟଙ୍କା ତାର ଲାଭ ହେଲା। ତ ଶତକଡ଼ା ଲାଭ କେତେ ହେବ ନା ଶତକଡ଼ା ଲାଭ କେତେ ହେବ? ତା ଅର୍ଥ ହେଲା, 280ରେ ଦୁଇଟା ଶୂନ ଦେଇଦେବା, ବିଭକ୍ତକ 1400 କରିବା। କାହିଁକି ଦୁଇଟା ଶୂନ ଦେବା, ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ସର୍ଟକଟ୍ ଫର୍ମୁଲା ମୁଁ ଆପଣଙ୍କୁ ଦେଖାଇଲି। ତ ୟାକୁ ଯଦି ଆମେ ଶତକଡ଼ା ଲାଭ କରିବା, କ'ଣ ହେବ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 କରୁଛୁ। ତ ଏଇ 100 ଗୁଣନ ହେଇକି ଯେଉଁ ଗୁଣନ କରାହେଉଛି, ସେତିକି ନେବ। ଡାଇରେକ୍ଟ ଦୁଇଟି ଶୂନ ମୁଁ ଏ ପାଖରେ 280ରେ ପକାଇଦେଲି। ଲାଭ ହେଲା 280। ଲାଭ 280ରେ ଦୁଇଟି ଶୂନ ପକାଇଦେଲି, ବିଭକ୍ତକ 1400 ଟଙ୍କା ହେଇଗଲା। ତ ଏ ପାଖରେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲେ, ଏବା 280ରୁ 14 ହରଣ କରିଗଲେ 20 ଶତକଡ଼ା ଲାଭ ହେଉଛି। ଏଇଭଳି ଭାବରେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର କହିବି। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କାମରେ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।